ନା କାର୍ଯ୍ୟକ୍ରମ ବହୁତ ଭଲ କାର୍ଯ୍ୟକ୍ରମ, ଚିନ୍ତାଧାରା ବହୁତ ଭଲ, କିନ୍ତୁ ଆମର ମୁଖ୍ୟ ଗାନ୍ଧୀଙ୍କର ସବୁଠୁ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ସରଳତା, ତାଙ୍କର ଯେଉଁ ସତ୍ୟାନୁସନ୍ଧାନ, ଏଇସବୁ ଜିନିଷ ଯେଉଁଟା ପୃଥିବୀରେ ବିଶ୍ୱରେ ଗୋଟେ ଚମକ ସୃଷ୍ଟି କରିଥିଲା, ଭାରତୀୟ ସ୍ୱାଧୀନତା ଆଣିଥିଲା ତାଙ୍କର ଏ ସରଳତା ଯୋଗୁଁ, କିନ୍ତୁ ସେଇ ଜିନିଷଟା ଟିକେ ଆମକୁ ଏଇଟା ପରିଲକ୍ଷିତ ହେଉଛି ଯେ ତାକୁ ଗୋଟେ ଅଲଗା ରୂପରେ ଅଲଗା ଇଏରେ ବିଶ୍ୱଯାକ ଆମେ ଯେଉଁଠି ଦେଖୁଛୁ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସବୁଠି ହେଉଛି ତା ରଙ୍ଗଟା ହେଉଛି କଳା, ବ୍ଲାକ୍ ଇଏରେ ତାର ଭଲ ବ୍ଲାକ୍ ଗ୍ରାନାଇଟ୍ ବ୍ଲାକ୍ ଷ୍ଟୋନ୍ରେ ଭଲ ଅଛି। ଏଇଟା ଗ୍ରାନାଇଟ୍ରେ ଆକ୍ଚୁଆଲି କରିବା କଥା, ବ୍ରୋଞ୍ଜରେ କରିଥିଲେ ଏଇଟା ଟିକେ ଲଙ୍ଗ୍ ଲାଷ୍ଟିଂ ହେଇଥାନ୍ତା ଆଉ ତାର ଇଏଟା ରହିଥାନ୍ତା। ତେଣୁ ଆଜି ତ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀଙ୍କର ବି ଆଜି ଇଏ, ଆଉ ସେଥିରେ ଆମେ କିଛି ନେଗେଟିଭ୍ ଟିପ୍ପଣୀ କରିବୁନି, କିନ୍ତୁ ଏଇ ଜିନିଷ ପ୍ରତି ପ୍ରଶାସନ ହଉ କି ମ୍ୟୁନିସିପାଲିଟି ଯିଏ ବି କରୁଛି ଟିକେ ଦୃଷ୍ଟି ଦେବା ଦରକାର। ଢେଙ୍କାନାଳରେ ଯୋଡ଼େ ଜାଗାରେ ଭଲ ଏଇଟା ଗୋଟେ ହେଲା, ଆଉ ଗୋଟେ କଲେକ୍ଟରଙ୍କ ଅଫିସ୍ ସାମ୍ନାରେ ହେଇଛି ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା, ଦୁଇଟା ଯାକର ରଙ୍ଗ ବି ବାଦାମୀ ରଙ୍ଗ ହେଇଛି, ଏଇଟା ଠିକ୍ ନୁହେଁ। ମାନେ ଯେଉଁଟା ସୁଟ୍ କରିବ ସେଇଟା କରିଦେଲେ ଭଲ ହେଇଥାନ୍ତା, ଲୋକାଭିମୁଖୀ ହେଇଥାନ୍ତା। ପ୍ରଥମ ତ ମହାତ୍ମା ଗାନ୍ଧୀ ଜାତିର ପିତା, ସାରା ଭାରତ ବର୍ଷର ଏବଂ ପୃଥିବୀର ଗର୍ବ ଏବଂ ଜାତିର ପିତା ବୋଲି ଆମେ ସମସ୍ତେ ଜାଣିଛେ। ତାଙ୍କ ବିଷୟରେ ଟିପ୍ପଣୀ ଦେବାକୁ ଚାହିଁବିନି, କାରଣ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଯାହା କରାଯାଇଛି ଉପଯୁକ୍ତ ଭାବରେ ସମ୍ମାନ ଦେବା ଆମର ହେଉଛି ତାଙ୍କ କର୍ତ୍ତବ୍ୟ। କିନ୍ତୁ ଆପଣ ଯେଉଁ ପଚାରିଲେ ଯେ କାଉନସିଲ୍ରେ ପାସ୍ ହେଇଛି, ଆକ୍ଚୁଆଲି କାଉନସିଲ୍ରେ ସେମିତି ଆଲୋଚନା ହୋଇନାହିଁ। ଆଉ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ବି ଦେଖିବେ, ଯେତେବେଳୁ ଯାହାକୁ ଆମେ ଦେଉଛେ ବି ଆଲୋଚନା ତ ହେଇନି, କିନ୍ତୁ ଯାହାକୁ ଦିଆହେଉଛି ବି ପ୍ରତିମୂର୍ତ୍ତିର ରଙ୍ଗ ଆଉ ପ୍ରତିମୂର୍ତ୍ତିର ଛବି ଦେଖିଲେ ଆପଣଙ୍କୁ ଫିଲ୍ ହେଇପାରିବନି କେବେ ଯେ ଇଏ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ବୋଲି। ଏହା ଦୁଃଖଦାୟକ ଯେ ଜାତିର ପିତାଙ୍କୁ ଆମେ ସମ୍ମାନ ଦେବାକୁ ଯାଇ କେଉଁଭଳି ଭାବରେ ଅସମ୍ମାନ କରୁଛେ। ପବିତ୍ର ଦିନ, ତେଣୁ ଆଜିର ପବିତ୍ର ଦିନରେ ଏତିକି କହିବି ଯେ ସମସ୍ତେ ଅହିଂସାର ଯେଉଁ ମାର୍ଗଦର୍ଶକ ମହାତ୍ମା ଗାନ୍ଧୀଙ୍କର ଏବଂ ଶାନ୍ତିର କପଥ ଯେଉଁ କୁହାଯାଏ ଲାଲବାହାଦୁର ଶାସ୍ତ୍ରୀଙ୍କର, ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଅତି ପବିତ୍ର ଦିନ ଆମମାନଙ୍କ ପାଇଁ, କାହିଁକି ଜାତିର ପିତା ମହାତ୍ମା ଗାନ୍ଧୀ ଯିଏ ଆମକୁ ସ୍ୱାଧୀନତା ଦେଇଛନ୍ତି ତାଙ୍କର ଆଜି ଜନ୍ମଦିନ। ଆଜି ବଡ଼ ଶ୍ରଦ୍ଧାର ସହିତ ଇଏ ପାଳନ କରାଯାଉଛି, ସରକାର ତରଫରୁ ବେସରକାରୀ ଭାବରେ କରାଯାଉଛି, ପୌରପାଳିକା ତରଫରୁ ଆଜି 2 ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ଗୋଟେ ହେଉଛି ମହାତ୍ମା ଗାନ୍ଧୀଙ୍କର ପୁରା ମାନେ ଠିଆ ବଡ଼ ମାନେ ପଥରରେ ତିଆରି ପ୍ରତିମୂର୍ତ୍ତି, ମୁଁ ଧନ୍ୟବାଦ ଦେବି ପୌରପାଳିକାଙ୍କୁ, ଏବଂ ଶାସ୍ତ୍ରୀଜୀଙ୍କର ମଧ୍ୟ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଜୀଙ୍କର ମଧ୍ୟ ଗୋଟେ ପ୍ରତିମୂର୍ତ୍ତି ତିଆରି ହୋଇଛି, ତାକୁ ଉନ୍ମୋଚନ ଅପେକ୍ଷା କରାଯିବ। ତେଣୁ ଏହି ଅବସରରେ ଏ କାର୍ଯ୍ୟକ୍ରମ ଥିଲା। Mahadev Greens Luxury Apartments, visit today.